ମହାପ୍ରଭୁ ଯେତେବେଳେ ଭଉଣୀକି ଛାଡ଼ିକିରି ଆସନ୍ତି ସେତେବେଳେ ମହାପ୍ରଭୁଙ୍କର ବାହାଘର ତିନି ଦିନ ମାତ୍ର ହୋଇଥାଏ। ଲକ୍ଷ୍ମୀ ମହାଲକ୍ଷ୍ମୀ ସେଠି ରାଗିକିରି ଥାଆନ୍ତି ଯେ କି ଭଉଣୀକି ଯାତ୍ରା କରି ନେଇଗଲେ ହେରି ଯେ କି ଆମ ମୋତେ ନେଲେନି। ସିଏ କ'ଣ କରନ୍ତି ନା ସେଇ ଯେ ହେରା ପଞ୍ଚମୀ ଦିନ ଆସନ୍ତି ମହାପ୍ରଭୁଙ୍କୁ ରାଗରେ ଗରୁଡ଼ସ୍ତମ୍ଭ ପଛପଟେ ଠିଆ ହେଇକିରି ମହାପ୍ରଭୁଙ୍କୁ ରାଗିକିରି ହନନ୍ତି। ସେତେବେଳେ ମହାପ୍ରଭୁଙ୍କ ପ୍ରସାଦ ଲାଗି ହେଉଥାଏ। ସେ ପ୍ରସାଦ ଲାଗି ସରିଲା ପରେ ମହାପ୍ରଭୁ ସେତେବେଳେ ଧ୍ୟାନ ଦିଅନ୍ତିନି ମହାଲକ୍ଷ୍ମୀଙ୍କ ଉପରେ। ମହାଲକ୍ଷ୍ମୀ କହନ୍ତି କହିଲେ ମୋର ମୋତେ ଛାଡ଼ିକିରି ଆସିକିରି ତୁମେ ଯାତ୍ରା କରୁଛ, ତୁମ ବାହନକୁ ମୁଁ ଭାଙ୍ଗିବି। ଏହା କହିକି ଆସିକି ସାରଥିଙ୍କର ହାତ ଭାଙ୍ଗି ଦେଇକି ଯାଆନ୍ତି। ଇଏ ତାଙ୍କର ହେଉଛି ଯିଏ ହେଉଛି ଇଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତାଙ୍କର ଅନନ୍ୟ ପରମ୍ପରା। ଇଏ ଆମ ଓଡ଼ିଶା, ଆମ ଓଡ଼ିଆ, ଓଡ଼ିଆମାନଙ୍କର ଇଏ ଗୋଟେ ପରମ୍ପରା ଆମେ ଶିଖିବା ପାଉଛୁ ଯେ କି କେତେବେଳେ ସ୍ତ୍ରୀକି ଛାଡ଼ିକିରି କୌଣସି ପୁରୁଷ ରହିନି କି ପୁରୁଷ କୌଣସି ସ୍ତ୍ରୀକି ଛାଡ଼ିକି ରହିପାରିନି। ଏଠି ଓଡ଼ିଆଣୀ ଓଡ଼ିଆ ଓଡ଼ିଆଙ୍କର ପରମ୍ପରା ଇଏ ବୁଝିକି ଏଇଥିରେ ଜଗନ୍ନାଥ ଯେତେବେଳେ ଜଗନ୍ନାଥ ନୀଳାଦ୍ରି ବିଜୟ ହୁଅନ୍ତି ସେତେବେଳେ ଜଗନ୍ନାଥଙ୍କ ଜଗନ୍ନାଥ ନେଇକି ଯାଆନ୍ତି ମହାଲକ୍ଷ୍ମୀଙ୍କ ପାଠ ପୀତାମ୍ବରୀ ଆଉ ପଳମ୍ବ ଶାଗ ନେଇକି ଯାଆନ୍ତି ମହାପ୍ରଭୁଙ୍କୁ ଭୋଗ ମହାଲକ୍ଷ୍ମୀ ଭୋଗ ଦେବା ପାଇଁକା। କାହିଁକି ନା ମାଇପ ମୋର ରାଗିଥିବ ତାଙ୍କୁ ମନେଇବା ପାଇଁକା। ଆମର ଓଡ଼ିଆଙ୍କର ଏଇଟା ଇଏ ଗୋଟେ ଅନନ୍ୟ ପରମ୍ପରା ଇଏ ଇଏ ଗୋଟେ ମାନେ ଜଗନ୍ନାଥଙ୍କର ବିଶେଷତା କହିହେବନି। ଆଉ ଜଗନ୍ନାଥ ଯାହାକି ଜଗନ୍ନାଥଙ୍କର ଆମେ ପୂଜକ ଜଗନ୍ନାଥଙ୍କୁ ପୂଜା କରିବା କରୁ ଆମେ ଜଗନ୍ନାଥଙ୍କର ପୂଜା ସମୟରେ ଆମେ ଯେଉଁ ଅନୁଭବ ଆମର ଭାଇମାନେ ଯେଉଁ କରନ୍ତି ଯେଉଁ ଅନୁଭବ କରିଛନ୍ତି ଯାହା ବି କରୁଛନ୍ତି ସେଇଟା ଶବ୍ଦ ନାହିଁ ବର୍ଣ୍ଣନା କରିବା ପାଇଁକା। ଆଉ ଅଧିକ ଆଉ କ'ଣ କହିବୁ ଆଜ୍ଞା। ଗୋଟେ ମହାଲକ୍ଷ୍ମୀଙ୍କର ଏବଂ ଯେତେବେଳେ ଫେରିବେ ଯାତ୍ରା ସାରି ଗୋଟେ ବଡ଼ କଳି ଅଛି, ସେ କଳି ବିଷୟରେ ଟିକେ ଆମ ଦର୍ଶକଙ୍କୁ ଟିକେ କହିବେ ବଢ଼ିଆ। କଳି ତ ଆଜ୍ଞା ସେଇଟା ବାହାରେ ଆମର ପ୍ରକଟ କରାଯାଇନି, ତଥାପି ସେଇଟା ଆମର ତାକୁ ସେକୁ କୁହାଯାଏ ବଚନିକା କୁହାଯାଏ। ସେଇଟା ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ପାଖରେ ଲକ୍ଷ୍ମୀ ଆରପଟେ ଠିଆ ହେଇଥିବେ, ମହାପ୍ରଭୁ ଏପଟେ ଠିଆ ହେଇଥିବେ, ସେଠି ତାଙ୍କର ବଚନିକା ହୁଏ। ମହାପ୍ରଭୁ ମନ ତାଙ୍କ ଲକ୍ଷ୍ମୀକି ମନାନ୍ତି, ତାଙ୍କର ସେଇ ବଚନିକା ତାଙ୍କର ଯେଉଁମାନେ ସେମାନେ ରୁହନ୍ତି ଭିତର ସେବା ଭିତର ମହାପାତ୍ର ଅନ୍ୟାନ୍ୟ ସେବାୟତ ଯେଉଁମାନେ ରୁହନ୍ତି ସେଇମାନେ ହିଁ ସେ ଯାହାର ବଚନିକା ସେମାନେ ନିଭାନ୍ତି। ଆଉ ଅନ୍ୟ ସେବାୟତ ସେଥିରେ କୌଣସି ସମ୍ପୃକ୍ତ ନାହିଁ। ଶେଷରେ କ'ଣ କହିବେ ଅଗଣିତ ଯେଉଁ ଭକ୍ତ ଅଛନ୍ତି ଜଗନ୍ନାଥଙ୍କ ପାଖକୁ ସମସ୍ତଙ୍କୁ ନିମନ୍ତ୍ରଣ, ସମସ୍ତେ ଆସନ୍ତୁ ଯେ ଭକ୍ତି ଆଉ ଶ୍ରଦ୍ଧାର ସହ ଆସିକିରି ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଆନ୍ତୁ। ଯାହାକି ଜଗନ୍ନାଥ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ଠାକୁର ମାଲିକ, ଯେହେତୁ ତାଙ୍କୁ ଯେତେ ଆପଣ ମନରେ ଗର୍ବ ନ ରଖି ଯଦି ସମର୍ପଣ ଭାବରେ ଆସିବେ ଜଗନ୍ନାଥ ମନ ଆପଣଙ୍କ କଥା ବୁଝିବେ, ଆପଣଙ୍କ ସୁବିଧା ଅସୁବିଧାରେ ସେତେବେଳେ ଜଗନ୍ନାଥ ଠିଆ ହେଇଛନ୍ତି ଠିଆ ହେବେ। ଜଗନ୍ନାଥଙ୍କର କେବଳ ଆପଣ ଭକ୍ତ ହେଇକି ହେଇକି ଆସନ୍ତୁ କିମ୍ବା ଗର୍ବ କରିକି ଆସନ୍ତୁନି। ଏଇଆ ହିଁ ମୋର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।